ଦେଖନ୍ତୁ ମୁଁ ଆଜି ଶାଢ଼ୀରୁ ବ୍ଲାଉଜ୍ ପିସ୍ କେମିତି କାଟିକି କାଢୁଛି ମାପିକିରି। ତ ମୁହଁ ମାରିବି ମୁଁ ୟା ପରେ। ମୋତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର 80 ସେମି ବ୍ଲାଉଜ୍ ପିସ୍ ଦରକାର, ତ ମୁଁ ଏଠି 80 ସେମିର ଦାଗ ଦେଇଦେଉଛି। ତ ଦେଖନ୍ତୁ ମୁଁ ଏଠି 80 ସେମିର ଦାଗ ଦେଇଦେଲି। ତ ସେ ପାଖରୁ ବି 80 ସେମି ମାପି ନେବି। ଦେଖନ୍ତୁ ଏଠି ବି ମୁଁ 80 ସେମିରେ ଦାଗ ଦେଇଦେଲି। ତ ଏମିତି ପୁରା ଭଲସେ ୟାକୁ ପୁରା ପକେଇ ନେଇଯିବି। ଏମିତି ପୁରାପୁରି ମୁଁ କାଟି ନେଇଗଲି। ତ ଏ ଶାଢ଼ୀର ମୁଁ ମୁହଁ ମାରିବି କେମିତି ପୁରା ସରୁ କରି ମୁହଁ ମାରିବି। ତ ଦେଖନ୍ତୁ ମୋତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ଭଲ ଲାଗିବ। ତ ମୋତେ ସବସ୍କ୍ରାଇବ୍ କରିଦେଲେ। ତ ଦେଖନ୍ତୁ ମୁଁ ଏମିତି ପୁରା ମାରି ନେଇ ଯାଉଛି। ଏଠି ମୁଁ ଟିକେ ଚୁପୁ ପକେଇ ଦେଉଛି। ତ ଦେଖନ୍ତୁ ଏଭଳି ପୁରାପୁରି ଦେଖନ୍ତୁ ପୁରା ସରୁ ସିଲେଇ ମୁଁ କରି ନେଇଛି। ପୁରାପୁରି ଛୋଟ ପୁରାପୁରି